ଶୁଣିଛି କେହି ଠିକିଲେ ଶିଖନ୍ତି, କିନ୍ତୁ ଆପଣ ପ୍ରତାରିତ ହେଲା ପରେ ମଧ୍ୟ କିଛି ଶିଖିଲେ ନାହିଁ। ଚିରଦିନ ଆପଣ ଆପଣଙ୍କ ଶିଳ୍ପ ଓ ସାହିତ୍ୟରେ ନାରୀକୁ ଏକ ଉଦାର କ୍ଷମାଶୀଳ ଦୃଷ୍ଟିରେ ଦେଖି ଆସିଛନ୍ତି। ସେଇଟା ଆପଣଙ୍କ ସାହିତ୍ୟ ଶିଳ୍ପର ଯେପରି ଏକ ଦୁର୍ବଳତା, ଆପଣଙ୍କ ଚରିତ୍ରର ମଧ୍ୟ ସେହିଭଳି ଏକ ଦୋଷ। ନାରୀ ସର୍ବଂସହା ଧରିତ୍ରୀ, ସେ ଇଚ୍ଛା କଲେ ମଧ୍ୟ ଖୁବ୍ ବେଶୀ ନିଷ୍ଠୁର ହୋଇପାରେ ନା। ତାର ହୃଦୟ କୋମଳ, ସେ ଭାବପ୍ରବଣତାର ପ୍ରତିମା। ଏହିଭଳି କେତେକ ଶ୍ରୁତି ମଧୁର ଧାରଣାରେ ଆପଣଙ୍କର ଗଭୀର ବିଶ୍ୱାସ। ସେଥିପାଇଁ ନନ୍ଦିତା ନିଜ ଚରିତ୍ରରେ କାଳି ବୋଳି ଆପଣଙ୍କ ଚରିତ୍ର ସମ୍ପର୍କରେ ଜଘନ୍ୟ ମିଥ୍ୟା ପ୍ରଚାର କରିଥିଲେ ସୁଦ୍ଧା ଆପଣ ତାକୁ ବୁଝାଇ ସୁଝାଇ ଜୀବନର ଯେଉଁ ସ୍ତରରେ ଯେଉଁଠି ଥିଲେ ବି ତାର ମଙ୍ଗଳ କାମନା କରିବେ ବୋଲି ଚିଠି ଲେଖିଥିଲେ। ଆଉ ମୁଁ ଆପଣଙ୍କର ଯେଉଁ କ୍ଷତି କରିଛି, ଯେପରି ଭାବରେ ଆଘାତ ଦେଇଛି, ସେ କଥା ଭାବିଲେ ସେ ଦିନଗୁଡ଼ିକରେ ମଧ୍ୟ ମୋ ଛାତି ଭିତର ଅପରାଧ ବୋଧରେ ଭାରାକ୍ରାନ୍ତ ହୋଇ ଉଠିଥିଲା। କିନ୍ତୁ ଆପଣ କି ନିର୍ବୋଧ! ମୋର ଚରମ ସ୍ୱାର୍ଥପରତାର ନଗ୍ନ ରୂପ ଦେଖି ସାରି ସୁଦ୍ଧା ମୋର ପ୍ରତାରଣା ପରେ ଦିନେ ନୁହେଁ, ମାସେ ନୁହେଁ, ବର୍ଷେ ନୁହେଁ, ଦୀର୍ଘ 3 ବର୍ଷ କାଳ ମୋତେ ବୁଝାଇ ସୁଝାଇ ବାଟକୁ ଆଣିବାକୁ ଚେଷ୍ଟା କରିଥିଲେ। ଅନ୍ୟମାନଙ୍କ ଭଳି ମୋର ଦିନେ ମଧ୍ୟ ଭୁଲ ଧାରଣା ଥିଲା ଆପଣ ନାରୀ ଚରିତ୍ର ବୁଝିବାରେ ଜଣେ ଯାଦୁକର। କିନ୍ତୁ ମୋର ମତ ବଦଳାଇବା ପାଇଁ ଆପଣଙ୍କର ସେ ପ୍ରଚେଷ୍ଟା, ମଗୁ ଭାଇଙ୍କୁ ଚିଠି ଲେଖା, ଏସବୁ ଦେଖି ମୁଁ ବୁଝିଗଲି ଆପଣଙ୍କର ନାରୀ ଚରିତ୍ର ସମ୍ପର୍କରେ କୌଣସି ମୌଳିକ ଧାରଣା ସୁଦ୍ଧା ନାହିଁ। ନାରୀ କହିଲେ ଆପଣ ବୁଝନ୍ତି ମୋ ବୋଉ, ଆପଣଙ୍କ ବୋଉ ଏବଂ ସେଇମାନଙ୍କ ଭଳି ଅନ୍ୟମାନେ ଯେଉଁମାନେ ଦୀପର ସଳିତା ଭଳି ନିଜକୁ ଜାଳି ଜାଳି ନିଜ ପରିବାରର ପଥକୁ ଆଲୋକିତ କରି ଲିଭିଯିବାରେ ସ୍ୱର୍ଗପ୍ରାପ୍ତି ହୁଏ ବୋଲି ବିଶ୍ୱାସ କରନ୍ତି। ଆପଣ ମୋ ଭଳି ନାରୀମାନଙ୍କୁ ଜାଣିନାହାନ୍ତି, ଯେଉଁମାନେ ବିଶ୍ୱବିଦ୍ୟାଳୟର ଜ୍ଞାନର ବର୍ତ୍ତିକା ଧରି ଅନ୍ୟର ସୁଖ ସଂସାରରେ ଅଗ୍ନିକାଣ୍ଡ ସୃଷ୍ଟି କରିବାରେ ଜୀବନ ପରମ ସାର୍ଥକତା ଓ ଚରମ ତୃପ୍ତି ଲାଭ କରନ୍ତି। ଆପଣଙ୍କ ଜୀବନର ଆଉ 3 ବର୍ଷ ସେମିତି ମିଛରେ ନଷ୍ଟ ହୋଇଗଲା। ମୁଁ ଜାଣିଥିଲି ଆପଣ ନନ୍ଦିତାକୁ କେବେ ବିବାହ କରିବେ ନାହିଁ। ମୁଁ ବୋଉ ରାଣ ପକାଇ ଶପଥ କରି ଆପଣଙ୍କୁ ଚିଠି ଲେଖିଥିଲି। ଆପଣଙ୍କର ଉଚ୍ଛିଷ୍ଟ ଦେହ ମନ ନେଇ ମୁଁ ଅନ୍ୟତ୍ର ବିବାହ କରିବି ନାହିଁ। ଅବଶିଷ୍ଟ ଜୀବନ ସରଳମତି ଶିଶୁମାନଙ୍କୁ ଜ୍ଞାନ ବିତରଣ କରି କଟାଇ ଦେବି। ଆପଣ ମୋର ଏ ରାଣ ପକା ଶପଥକୁ ବିଶ୍ୱାସ କରିନଥିଲେ। ଆପଣ ଜାଣି ଯାଇଥିଲେ ଥରେ ଯେଉଁ ନାରୀ ପୁରୁଷ ରକ୍ତର ସ୍ୱାଦ ଚାଖିଛି, ସେ ବ୍ରତଚାରିଣୀ ସନ୍ନ୍ୟାସିନୀ ହୋଇ ରହିପାରେ ନା। ମୋର ଅନ୍ୟତ୍ର ବିବାହର ଏକମାତ୍ର ପ୍ରତିବନ୍ଧକ ଥିଲା ବୋଉ। ସେ ଜିଦ୍ ଧରି ବସିଥିଲା ଆପଣଙ୍କ ଭିନ୍ନ ଅନ୍ୟ କାହାରି ସହିତ ମୋର ବିବାହ ହେଲେ ସେ ହୁଳହୁଳି ପକାଇ ମୋର ଶୁଭ କାମନା କରିପାରିବ ନାହିଁ। କିନ୍ତୁ ତାର ମାଇଁ, ମୋର ଆଈ, ଯେଉଁଦିନ ତାକୁ ବୁଝାଇ ଦେଲେ ଯେ ମୁଁ ଆଜିକାଲିକା ଆଧୁନିକା ଝିଅ, ଇଚ୍ଛା ବିରୁଦ୍ଧରେ ଆପଣଙ୍କ ସହିତ ବିବାହ ଦେଲେ ମୁଁ କାଳେ କେବେ ଆତ୍ମହତ୍ୟା କରିଦେଇପାରେ, ସେଦିନ ମଧ୍ୟ ମୋର ଅନ୍ୟତ୍ର ବିବାହର ପ୍ରତିରୋଧ ହେଲା ନାହିଁ। ଆପଣଙ୍କ ଭିନ୍ନ ଅନ୍ୟ ଜଣେ ପୁରୁଷ ସହିତ ମୋର ବିବାହ ହୋଇଗଲା। ଶେଷ ହୋଇଗଲା ମୋ ଜୀବନର ଏକ ଅଶ୍ରୁଳ ଅସମାପ୍ତ ଇତିହାସ। ମଝି ଦରିଆରୁ ଭାସି ଭାସି ଆସି ମୁଁ ଏକ କୂଳରେ ଲାଗିଗଲି। କିନ୍ତୁ ଏ କୂଳରେ ଥାଇ ବି ସେ କୂଳର ଦୃଶ୍ୟ ଦେଖିବା ପାଇଁ ବେଳେବେଳେ ମୋର ମନ ବ୍ୟାକୁଳ ହୋଇଉଠେ। ମଝି ଦରିଆରେ ଭାସିବାର ସ୍ମୃତିକୁ ମନକୁ ବେଳେବେଳେ ସକରୁଣ ଓ ସଜଳ କରିଦିଏ। ସେ କୂଳର ବଉଳ ଗଛରୁ ଯେଉଁ ନୀଳକଣ୍ଠ ପକ୍ଷୀ ଚଞ୍ଚୁରେ ଆହାର ଧରି ଏ କୂଳର ଝଙ୍କା ବରଗଛରେ ବସେ, ମୁଁ ତାକୁ ଆଖିର ଭାଷାରେ ପ୍ରଶ୍ନ କରେ, ସେ କେମିତି ଅଛନ୍ତି? ଭଲ? ମୋ କଥା ଭାବନ୍ତି? ବର୍ଷାରେ ଏକୁଟିଆ ଭିଜୁଥିଲା ବେଳେ ଆଉ କେଉଁ ଝଡ଼ ବର୍ଷାର ସ୍ମୃତି ତାଙ୍କ ମନକୁ ଉଦାସ କରିଦିଏ? ଖବରକାଗଜ ପଢ଼ି ପଢ଼ି ରାସ୍ତାରେ ଚାଲୁଥିଲା ବେଳେ ପଛରୁ ମଟର ହର୍ଣ୍ଣ ଶୁଣିଲେ ମୋର ଉପଦେଶ ତାଙ୍କର ମନେ ପଡ଼େ। ନୀଳକଣ୍ଠ ପକ୍ଷୀ ନୀରବରେ ବସି ତାର ଶାବକ ଚଞ୍ଚୁରେ ଆହାର ଧରାଇଦିଏ। ମୋ କଥାରେ କିଛି ଉତ୍ତର ହିଁ ଦିଏ ନା। ପକ୍ଷୀମାନେ ସମ୍ଭବତଃ ମଣିଷ ଆଖିର ଭାଷା ବୁଝିପାରନ୍ତି ନାହିଁ। ଥରେ ଥରେ ଗାଁକୁ ଯାଇଥିଲା ବେଳେ ସେ ବୈଷ୍ଣବୀ ସହିତ ଦେଖା ହୁଏ। ମୁଁ ଚାରିଆଡ଼କୁ ତରଙ୍ଗ ତରଙ୍ଗ ହୋଇ ଚାହେଁ। କେହି ମୋତେ ଲକ୍ଷ୍ୟ କରୁନଥିଲେ ତାକୁ ମୋ ପାଖକୁ ଡାକି ପଚାରେ, ତାଙ୍କ ଗାଁରେ ସେ ନାରୀ ମଙ୍ଗଳ ସମିତି ଭଲ ଚାଲିଛି? ତାଙ୍କ ଘରେ ସେମାନେ ସବୁ କେମିତି ଅଛନ୍ତି? ଭଲ? ତାଙ୍କ ସାନ ଭଉଣୀର ବାହାଘର ହୋଇଗଲାଣି? ବରଟି କେମିତି? ମେଡ୍ ଫର୍ ଇଚ୍ ଅଦର? ବୈଷ୍ଣବୀ ମୁହଁ ମୋଡ଼ି ଚାଲିଯାଏ। ମୋ କଥାର ଉତ୍ତର ଦିଏ ନା। ଆଜିକାଲି କେହି ମୋତେ ଠିକ୍ସେ ଉତ୍ତର ଦିଅନ୍ତି ନାହିଁ। ମୋର ସବୁ ଅଙ୍କର ହିସାବ ଭୁଲ ହେଇଯାଏ। କିନ୍ତୁ ବିଶ୍ୱାସ କରନ୍ତୁ, ମୁଁ ଖୁବ୍ ସୁଖରେ ଅଛି। ମୋର ପ୍ରସଦୋପମ ଘର, ଗାଡ଼ି, ଫୋନ୍, ଅନୁଗତ ସ୍ୱାମୀ, ବୁଦ୍ଧିମାନ ପୁତ୍ର, କନ୍ୟା, ଭୃତ୍ୟ, ସ୍ତାବକ। ହସୁଛନ୍ତି କାହିଁକି?
ଏଇ ତ ସବୁ ସୁଖର ସାମଗ୍ରୀ। ଆପଣ ଚାହିଁଥିଲେ ଜୀବନରେ ମୁଁ ସୁଖୀ ହୁଏ, ଦୁଃଖ ମୋତେ ମାନନ୍ତା ନାହିଁ। କିନ୍ତୁ ଆଜି ଏ ଅପରିମିତ ଘନୀଭୂତ ସୁଖର ଅରଣ୍ୟରେ ମନ ମୋର କାହିଁକି କାନ୍ଦୁରି ଝିଅଟି ଭଳି ପଛଦିନର ସ୍ମୃତିକୁ ଝୁରି ବାହୁନି କାନ୍ଦୁଛି? ହେ ମୋର 7 ଜନ୍ମର ଶତ୍ରୁ, ଶେଷରେ ଆପଣ ଏଇଆ ଚାହିଁଲେ ଯେ ଏ ଜନ୍ମ ମୋ ଲାଗି ଆପଣଙ୍କର ଅପବିତ୍ର ହୋଇଗଲା। ପରଜନ୍ମରେ ଆପଣଙ୍କ ଦେହ ମନର ପବିତ୍ରତା ନଷ୍ଟ କରିବା ପାଇଁ ମୁଁ ଯେପରି ଆପଣଙ୍କର ଛାଇ ନ ମାଡ଼େ। ଏ ଆପଣଙ୍କର କି ଭଳି ଅଶୁଭ କାମନା? ମୁଁ କ'ଣ ଏ ଜନ୍ମରେ ଆପେ ଆପେ ନିଜ ତରଫରୁ ଆପଣଙ୍କୁ ଦେଖା କରିବାକୁ ଗଲାବେଳେ ଜାଣିଥିଲି ଯେ ଆପଣଙ୍କ ଦେହର ପବିତ୍ରତା, ମନର ଶାନ୍ତି ନଷ୍ଟ କରିବା ପାଇଁ, ଅଭିଶାପ ପାଇଁ ଏ ପୃଥିବୀରେ ଜନ୍ମ ହୋଇଛି? ଆଉ ଆପଣଙ୍କର ତପସ୍ୟା ଭଙ୍ଗ କରିପାରିଲେନି ମୋର ଶାପ ମୁକ୍ତି ହେବ, ମୁଁ ଘନୀଭୂତ ସୁଖର ଅଧିକାରିଣୀ ହେବି? କେତେ ପାଷାଣୀ ଅହଲ୍ୟା, କେତେ ରାମଚନ୍ଦ୍ରଙ୍କ କରସ୍ପର୍ଶରେ ଶାପମୁକ୍ତ ହୋଇ ସୁଖରେ ଘର ସଂସାର କରୁଛନ୍ତି। ଆପଣ ଯଦି ଦେହର ସ୍ପର୍ଶ ଦେଇ ମୋ ଭଳି ଏକ ଅଭିଶପ୍ତା ଅହଲ୍ୟାକୁ ସଂସ୍କାର ମୁକ୍ତ କରିଥାନ୍ତି, ସତୀ ନ ହୋଇ ସୁଖୀ ହେବାର ପଥ ଦେଖାଇଥାନ୍ତି, ତାହେଲେ ବିରକ୍ତ ହେଉଛନ୍ତି କାହିଁକି? ଆଜିର ସମାଜରେ କେହି ସତୀ ନୁହେଁ, କେହି ଅସତୀ ନୁହେଁ, କେହି ଦୁଃଖୀ, କେହି ସୁଖୀ। ଯୁଗେ ଯୁଗେ କାଳେ କାଳେ ସତୀମାନେ ଦୁଃଖ ପାଆନ୍ତି। ସୀତାଙ୍କୁ ଅଶୋକ କାନନରେ ନିଜ ଲୁହ ନିଜକୁ ପାନ କରିବାକୁ ହୁଏ, ତଥାପି ତାଙ୍କର ଦୁଃଖ ଶେଷ ହୁଏ ନାହିଁ। ଏପରିକି ସନ୍ଦେହୀ ସ୍ୱାମୀର ପୌରୁଷର ଦ୍ୟୁତି ବଢ଼ାଇବା ପାଇଁ ଅଗ୍ନି ପରୀକ୍ଷା ଦେଲା ବେଳେ ମଧ୍ୟ ତାଙ୍କ ସତୀତ୍ୱ ସମ୍ପର୍କରେ ସନ୍ଦେହ ରହିଥାଏ। ସତୀ ହୋଇ ରହିବାର ଦୁଃଖ ସହ୍ୟ କରି ନ ପାରି ତାଙ୍କୁ ପାତାଳ ପ୍ରବେଶ କରିବାକୁ ପଡ଼େ। ମୋର ସନ୍ଦେହ ହୁଏ ସୀତାଙ୍କର ମୋ ଭଳି ଉଚ୍ଚଶିକ୍ଷା ନଥିଲା, ମୋ ଭଳି ଅଧ୍ୟାପିକା ହେବା ପାଇଁ ଏତେ କଲେଜ ମଧ୍ୟ ଖୋଲି ନଥିଲା। ତା ହୋଇଥିଲେ ଆପଣଙ୍କ ଭଳି ସନ୍ଦେହୀ ପୁରୁଷଙ୍କୁ ପ୍ରତ୍ୟାଖ୍ୟାନ କରି ଆଉ ଜଣକୁ ମୁଁ ଯେପରି ବାହା ହୋଇଗଲି, ସେ ମଧ୍ୟ ରାମଚନ୍ଦ୍ରଙ୍କୁ ପରିତ୍ୟାଗ କରି ଆଉ ଜଣକୁ ବିବାହ କରିପାରିଥାନ୍ତେ। ମୋ ଭଳି ଅସରନ୍ତି ସୁଖର ଐଶ୍ୱର୍ଯ୍ୟର ଅଧିକାରିଣୀ ହୋଇଥାନ୍ତେ। କେତେ ବିଧବା ସାବିତ୍ରୀ ସ୍ୱାମୀର ମୃତ୍ୟୁ ପରେ ଅନ୍ୟ ଜଣକୁ ବିବାହ କରି ଆକଣ୍ଠ ସୁଖରେ ଜୀବନ କଟାଉନାହାନ୍ତି, ଅଥଚ ସତୀ ସାବିତ୍ରୀଙ୍କୁ ସ୍ୱାମୀର ମୃତ୍ୟୁ ପରେ ସେହି କଦାକାର କୁତ୍ସିତ ରୂପ ଯମରାଜା ପଛେ ପଛେ ସ୍ୱାମୀର ଜୀବନ ଭିକ୍ଷା କରି କାନ୍ଦି କାନ୍ଦି ଛୁଟି ଯିବାକୁ ପଡ଼ିଥିଲା। ମୁଁ ନୂଆ ଶାଢ଼ୀ ପିନ୍ଧି ଫଳାହାର କରି ସାବିତ୍ରୀ ବ୍ରତ କରେ, କିନ୍ତୁ ସାବିତ୍ରୀଙ୍କ ନିର୍ବୋଧତାକୁ ଆଦର୍ଶ ବୋଲି ମାନେ ନାହିଁ। ସୀତା, ସାବିତ୍ରୀ, ଦ୍ରୌପଦୀ, ଦମୟନ୍ତୀ ପ୍ରମୁଖ ଯେଉଁ ସତୀ ନାରୀମାନଙ୍କ ଉଦାହରଣ ଦେଇ ଆପଣମାନେ ମୋ ଭଳି ସୁନ୍ଦରୀ ନାରୀକୁ ପାରିବାରିକ ଜୀବନର ଶୀତଳ ଭଣ୍ଡାର ଭିତରେ ବନ୍ଦିନୀ କରି ରଖିବାକୁ ଚାହାନ୍ତି, ସେମାନଙ୍କ ଦୁଃଖ ଶୋକର ବ୍ୟାକୁଳ କ୍ରନ୍ଦନ ଧ୍ୱନିରେ ପୁରାଣ ପୃଷ୍ଠା ବିଦୀର୍ଣ୍ଣ ହୋଇଯାଇଛି। ଆପଣ ଶୁଣିପାରି ନାହାନ୍ତି। ମୁଁ ସେମାନଙ୍କର ଦୁଃଖ ଶୋକର ବିଳାପ ଶୁଣି ଆଗରୁ ମନ ସ୍ଥିର କରିନେଇଛି, ସତୀ ହେବା ପାଇଁ ଏତେ ରୂପ, ଏତେ ସୁନ୍ଦର ଫିଗର ନେଇ ମୁଁ ଜନ୍ମ ହୋଇନାହିଁ, ସୁଖୀ ହେବା ପାଇଁ ମୋର ଜନ୍ମ। ସେଥିପାଇଁ ଯଦି ଆପଣଙ୍କ ମନର ଶାନ୍ତି, ଦେହର ପବିତ୍ରତା ନଷ୍ଟ ହୋଇଯାଏ, ମୋର ତିଳେ ହେଲେ ଶୋଚନା ନାହିଁ। ଆପଣଙ୍କ ଜୀବନର ଆଦର୍ଶ ସହ ମୋ ଜୀବନ ଆଦର୍ଶର କୌଣସି ମେଳ ନାହିଁ। ଆଦର୍ଶବାଦ ମୋ ପାଇଁ ମିଥ୍ୟା ପ୍ରହେଳିକା, ଦୁର୍ବଳତାକୁ ଘୋଡ଼ାଇବା ପାଇଁ ଏକ ଶସ୍ତା ସ୍ଲୋଗାନ। ତେଣୁ କେବଳ ଆର ଜନ୍ମ ନୁହେଁ, 7 ଜନ୍ମରେ ସୁଦ୍ଧା ମୋ ସହିତ ଆଉ ଆପଣଙ୍କର ଦେଖା ହେବ ନାହିଁ। ଆପଣ ଖାଲି ଏ ଜନ୍ମର ନୁହନ୍ତି, ମୋ 7 ଜନ୍ମର ଶତ୍ରୁ। କିନ୍ତୁ ଆଜିକାଲି ଆଉ ଗୋଟେ ଭୟ ମୋ ମନକୁ ବେଳେବେଳେ ଆଚ୍ଛନ୍ନ କରିଦେଉଛି। ସତରେ କ'ଣ ଆମ 2 ଜଣଙ୍କର ପୁନର୍ଜନ୍ମ ହେବ? ଆମେ ପୁଣି ଦୁହେଁ ସୁନ୍ଦର ପୃଥିବୀରେ ସନ୍ଦେହୀ ପୁରୁଷ ଆଉ ସୁନ୍ଦରୀ ନାରୀ ହୋଇ ଆଉଥରେ ଜନ୍ମ ହେବା? ଶୁଣିଛି ପୁଣ୍ୟାତ୍ମା ପୁରୁଷ ଆଉ ସତୀ ସ୍ୱାଧୀ ନାରୀ ପରଜନ୍ମରେ ମଣିଷ ହୋଇ ଜନ୍ମ ହୁଅନ୍ତି। କିନ୍ତୁ ମୋ 2 ହାତ ପାପୁଲିରେ ଯେ ପାପର କାଳିମା, ଆପଣଙ୍କ ହାତର କଲମ ଭିତରେ ମଧ୍ୟ ପାପର କାଳି। ମୃତ୍ୟୁ ପରେ ନିଶ୍ଚୟ ଆମେ ଦୁହେଁ ନର୍କକୁ ଯିବା। ସେ ନର୍କରେ କେବଳ ଆପଣ ଆଉ ମୁଁ। ସେଠାରେ ମୋର ପୁଣ୍ୟାତ୍ମା ସ୍ୱାମୀ ନଥିବେ, ବାପା ବୋଉ କିମ୍ବା ମଗୁ ଭାଇ କେହି ନଥିବେ। ଏ ଜନ୍ମର ପାପର ପ୍ରାୟଶ୍ଚିତ କରିବା ପାଇଁ ଆମେ ଦୁହେଁ ପରସ୍ପରକୁ ଚାହୁଁଥିବା। ଆଜିକାଲି ଐଶ୍ୱର୍ଯ୍ୟର ଏଇ ଅଳକାପୁରୀରେ ସେହି ଦୃଶ୍ୟ କଥା ମନେ ପଡ଼ିଗଲେ ମୋ ମୁଣ୍ଡ ଭିତରେ ସର୍କିଟ୍ର ସବୁ ବତିଗୁଡ଼ାକ ଫ୍ୟୁଜ୍ ହୋଇଯାଏ। ବଡ଼ କଷ୍ଟ ଲାଗେ, ବଡ଼ କଷ୍ଟ। ଫୋନ୍ ଉଠାଇ କାନ ପାଖରେ ଧରିଲା ମାତ୍ରେ ମନେ ହୁଏ ଆରପଟୁ ଯେଉଁ ନର୍କଦୂତର କଣ୍ଠସ୍ୱର ଯେମିତି ଭାସି ଆସୁଛି। ଗାଡ଼ି ପରିଚିତ ରାସ୍ତା ଛାଡ଼ି ଅଳ୍ପ ରାସ୍ତା ଅନ୍ୟମାନେ ଚାଲିଗଲେ ଭୟ ହୁଏ ଯେମିତି ସେ ରାସ୍ତା ନର୍କକୁ ପଡ଼ିଛି। ମୋର ଏଇ ଲେଖା ପଢ଼ି ଆପଣଙ୍କ ମୁହଁର ହସ ଉଛୁଳି ଉଠୁଛି କାହିଁକି? କ'ଣ କହିଲେ? ନର୍କକୁ ଗଲେ ସୁଦ୍ଧା ଆମେ ଦୁହିଁଙ୍କୁ ସେମାନେ ପାଖାପାଖି ରଖିବେ ନାହିଁ? କାରଣ ମୁଁ ପାଖରେ ଥିଲେ ନର୍କ ଆପଣଙ୍କ ପାଖରେ ତା'ର ନାରକୀୟତା ହରାଇ ବସିବ? ମିଛ କଥା। ଏଇଟା ଆପଣଙ୍କ ମୁହଁର କଥା, ମନର କଥା ନୁହେଁ। ତା ହୋଇଥିଲେ ଏ ମାଟି
ମର୍ତ୍ତ୍ୟର ସ୍ୱର୍ଗ ଆଜି ମୋ ପାଇଁ ପୂତି ଗନ୍ଧମୟ ନର୍କରେ ପରିଣତ ହୋଇନଥାନ୍ତା। ମୋର ରୂପର ଅହଙ୍କାରକୁ ଆପଣ କୌଣସି ଦିନ ସହ୍ୟ କରିପାରିନଥାନ୍ତେ। ମୁଁ ଉତ୍ସର୍ଗୀକୃତ ପ୍ରେମ ଓ ଭଲ ପାଇବାର ମାୟାଜାଲ ବିସ୍ତାର କରିଥିଲି ବୋଲି 1.5 ବର୍ଷ ପରେ ଆପଣ ବିବାହ ପାଇଁ ରାଜି ହୋଇଥିଲେ। ଆପଣ ଆଜି ଯେତେ ଯାହା କହିଲେ ବି ମୋର ଏ ବଦ୍ଧମୂଳ ଧାରଣା କୌଣସି ଦିନ ବଦଳିବ ନାହିଁ। ଯଦି ଆପଣଙ୍କ ନିଜ ପତ୍ନୀଙ୍କ ପୁଣ୍ୟ ବଳରେ ଆର ଜନ୍ମରେ ପୁରୁଷ ହୋଇ ଜନ୍ମ ହୁଅନ୍ତି, ଆଉ ମୋ ସ୍ୱାମୀଙ୍କ ଚରିତ୍ରର ବିଶୁଦ୍ଧତା ଯୋଗୁଁ ମୋତେ ଭଗବାନ ପୁନର୍ଜନ୍ମ ଦେବାକୁ ଇଚ୍ଛା କରନ୍ତି, ମୁଁ ତାହେଲେ ନାରୀ ହୋଇ ଜନ୍ମ ହେବାକୁ ଚାହିଁବି ନାହିଁ। ଏ ଜନ୍ମରେ ନାରୀ ହୋଇ ମୁଁ ଅନେକ ଅତୃପ୍ତ ଇଚ୍ଛାର ତପ୍ତ ଦୀର୍ଘଶ୍ୱାସରେ ଜଳୁଛି। ଜୀବନଟା ହିଁ ମୋ ପାଇଁ ଯନ୍ତ୍ରଣାର ରୂପାନ୍ତର ହୋଇଗଲା। ମୋ ସ୍ୱାମୀ ମଧ୍ୟ ମୋର କୌଣସି ଗୋଟିଏ ଇଚ୍ଛାକୁ ଅପୂର୍ଣ୍ଣ ରଖିନାହାନ୍ତି। ତେଣୁ ଆଉ ଥରେ ନାରୀ ଜନ୍ମ ନେଇ ଏ ଜନ୍ମର କୌଣସି ଅତୃପ୍ତ ଇଚ୍ଛାକୁ ପରିପୂର୍ଣ୍ଣ କରିବାର ମୋର ସ୍ୱପ୍ନ ନାହିଁ। ମୋର ଯଦି ପୁନର୍ଜନ୍ମ ହୁଏ, ଆପଣଙ୍କ ପାଖରେ ରହିଯାଇଥିବା ଏ ଜନ୍ମର ଋଣ ପରିଶୋଧ କରିବାକୁ ମୁଁ ଆପଣଙ୍କ ବଗିଚାରେ ଆର ଜନ୍ମରେ ଫୁଲ ଗଛ ହୋଇ ଜନ୍ମ ହେବାକୁ ଚାହେଁ। ଆପଣ କେତେ ସରାଗରେ କହିଥିଲେ, ବଟନୀ ଅନର୍ସ ନେଇ ପାଠ ପଢ଼ିଥିଲି ବୋଲି ଆପଣଙ୍କ ବଗିଚାରେ ଗଛ ଲଗାଇ ଫୁଲ ଫୁଟାଇବି। ସେଇ ଇଚ୍ଛା ଏ ଜନ୍ମରେ ଅପୂର୍ଣ୍ଣ ରହିଗଲା। ଆର ଜନ୍ମରେ ଆପଣଙ୍କ ବାରି ବଗିଚାରେ ସେଥିପାଇଁ ମୁଁ ଫୁଲ ଗଛ ହୋଇ ଜନ୍ମ ନେବାକୁ ଚାହେଁ। ବର୍ଷାରେ ହେବି ମୁଁ ରଜନୀଗନ୍ଧା, ବସନ୍ତରେ ମଲ୍ଲୀ। କିନ୍ତୁ ଏହା ସହିତ ମୋର ଗୋଟେ ଛୋଟ ଅନୁରୋଧ ରହିଲା। ଆପଣଙ୍କ ସ୍ତ୍ରୀ ଯଦି ସେ ଫୁଲ ଚିଣ୍ଡାଇ ଦେବତାଙ୍କୁ ପୂଜା କରିବାକୁ ବାହାରନ୍ତି, ତାଙ୍କୁ ବାରଣ କରିବେ। ଦେବତାଙ୍କ ପୂଜା ଅର୍ଚ୍ଚନାରେ ଲାଗିଲା ଭଳି ଫୁଲ ମୁଁ ନୁହେଁ। ଆପଣ ମଧ୍ୟ ସେ ଗଛର ଫୁଲ ନେଇ କୌଣସି ଶିଳ୍ପୀ ସାହିତ୍ୟିକଙ୍କ ଗଳାରେ ମାଳ ହେବା ପାଇଁ ଦେବେ ନାହିଁ। ତାହେଲେ ସେ ଆପେ ଆପେ ମଉଳିଯିବ। ହଁ, ଯଦି କୌଣସି ବ୍ୟବସାୟୀ ଟିକସ ଫାଙ୍କି ଅନ୍ୟକୁ ପ୍ରତାରିତ କରି ଯେଉଁ ଟଙ୍କା ରୋଜଗାର କରେ, ସେ ଟଙ୍କାରୁ କିଛି ଦାନ ଖଇରାତ କରି ଧର୍ମଶାଳା ତୋଳାଇଥାଏ, ସେହି ମହାପୁରୁଷଙ୍କ ସମ୍ବର୍ଦ୍ଧନା ପାଇଁ ଯଦି ଫୁଲ ଖୋଜୁଥାଏ, ତାହେଲେ ତାଙ୍କ ବେକରେ ହାର ହୋଇ ଝୁଲିବା ପାଇଁ ମୋତେ ସୁବିଧା ହେବ। ସେଥିଲାଗି ଫୁଲ ଖୋଜୁଥିବା ଲୋକକୁ ଆପଣ ଫାଟକ ଖୋଲିଦେବେ। ଅନ୍ଧାରରେ ଫୁଟିଥିବା ସବୁ ଫୁଲ ତୋଳି ନେଇ ସେ ଚାଲିଗଲେ ମଧ୍ୟ ଆପଣ ବାଧା ଦେବେ ନାହିଁ। କଳା ଟଙ୍କା କାରବାର କରୁଥିବା ଲୋକ ହିଁ ଏ କଳିଯୁଗର କୃଷ୍ଣ। ସେଇମାନଙ୍କ ବେକରେ ମାଳ ହୋଇ ଝୁଲିଲେ ସ୍ୱର୍ଗରେ ବାପା ବୋଉ ଶାନ୍ତି ପାଇବେ। ଜୀବନରେ ଆପଣ ମୋର କୌଣସି ଅନୁରୋଧ ରଖିନାହାନ୍ତି। ଏଇ ଶେଷ ଅନୁରୋଧଟି କ'ଣ ଆପଣ ମନେ ରଖିବେ ନାହିଁ?